କଟକ ସହର କହିବା ଦୋଳମୁଣ୍ଡେଇ କଥା କହିବା, ଏ ଦୋଳମୁଣ୍ଡେର ଦୃଶ୍ୟ ଦୋଳମୁଣ୍ଡେରେ ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହାଯାତ୍ରା ପୂର୍ବରୁ ସେମାନେ ପ୍ରସ୍ତୁତ ହେଉଛନ୍ତି, ଲୋକମାନେ ଆସି ଦର୍ଶନ କରୁଛନ୍ତି। ଲୋକମାନେ ବିଭିନ୍ନ ପ୍ରକାର ଯେତେବେଳେ ସକାଳୁ ସକାଳୁ ଯେତେବେଳେ ଗୁଣ୍ଡିଚା ଘାଇ ମନ୍ଦିରରେ ଅଛନ୍ତି, ସେ ପୁଣି ପୁନର୍ବାର ଆର ବର୍ଷକୁ ଏଠାରେ ଦେଖା ହେବ। ସେଥିପାଇଁ ସମସ୍ତେ ଆସି ଏଠାରେ ଦର୍ଶନ କରୁଛନ୍ତି ଆଉ ଦୀପ ଜାଳୁଛନ୍ତି ଆଉ ଭୋଗ ମଧ୍ୟ ଏଠି କରୁଛନ୍ତି। ଏହାତେ ଲୋକଙ୍କ ମଧ୍ୟରେ ଗୋଟେ ଭକ୍ତିର ଭାବନା, ଯେତେବେଳେ ପ୍ରଥମ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି ପ୍ରଭୁ, ଭକ୍ତମାନଙ୍କ ପାଖକୁ ଆସୁଛନ୍ତି, ତ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି। ତ ସେତେବେଳେ ପୂଜକଠୁ ଆରମ୍ଭ କରି ଏଠି ଲୋକମାନଙ୍କ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି। ତ ଆମେ ସେତେବେଳେ ପୂଜଙ୍କ ସହିତ କଥା ହେବା, ନନା ଆଜି ପ୍ରଥମେ ଲୋକମାନଙ୍କ ସହିତ କଥା ହେବା, ମାନେ କେତେ ଆଜି ମହାପ୍ରଭୁ ଫେରିବେ, ତାଙ୍କ ରଥ ରଥାଡ଼ୁ ହେବେ ଆଉ କିଛି ସମୟ ପରେ, କେତେ ଅପେକ୍ଷା ଥିଲା ପୁଣି ଆଜି ଫେରି ଆସୁଛନ୍ତି, ଆଉ କେତେ ଭାବ ଅଛି ଆପଣ ମନରେ? ବହୁତ ଇଏ ଥିଲା ଜଗନ୍ନାଥଙ୍କର, କିନ୍ତୁ ଜଗନ୍ନାଥ ଆଜି ପୁଣି ମାଉସୀ ମା ମନ୍ଦିରରୁ ଫେରିଯିବେ ଶ୍ରୀଗୁଣ୍ଡିଚା, ବହୁତ ଇଏ ଦୁଃଖ ଦର୍ଶନ, ବହୁତ ଦର୍ଶନ ଜଗନ୍ନାଥଙ୍କ ଦର୍ଶନ, ଏମିତି ସବୁ ବହୁତ ଅପେକ୍ଷା, ବହୁତ ଅଭିଳାଷା, ପୁଣି ରଥ ଟଣା ହେବ, ପୁଣି ବାଉଡ଼ିବେ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ। ଜୟ ଜଗନ୍ନାଥ। ପୂଜକ ଅଛନ୍ତି, ତାଙ୍କ କଥା ହେବ ଆଜି ପୁଣି କିଛି ସମୟ ପରେ ରଥାଡ଼ୁ ହେବେ ଚତୁର୍ଦ୍ଧା ମୂର୍ତ୍ତି, କେତେ କଷ୍ଟ ଲାଗୁଥିଲା ଯେ ପୁଣି ଅପେକ୍ଷା ଥିଲା, ଆସିଲେ ପ୍ରଭୁ ଆସିଲେ, ପୁଣି ପ୍ରଭୁ ଫେରିଯିବେ, ବହୁତ କଷ୍ଟ ଲାଗୁଛି। ଠାକୁର ଆସିଲେ 9 ଦିନ ରହିଲେ, ଫେରି ପଳେଇବେ ତାଙ୍କ ଘରକୁ, ବହୁତ କଷ୍ଟ ଲାଗୁଛି। କ'ଣ ରୀତିନୀତି ରହିଛି ଆଜିର ଦିନରେ ଯେତେବେଳେ ପ୍ରଭୁ ରଥାଡ଼ୁ ହେବା ପୂର୍ବରୁ? ହଁ, ବହୁତ ନୀତିକିନ୍ତି ଅଛି ଠାକୁରଙ୍କର, ସବୁ ସମୟ ସମ୍ପନ୍ନ ହୋଇ ସାଢ଼େ 2ଟା ବେଳକୁ ଆମର ପହଣ୍ଡି ଆରମ୍ଭ ହେବ। ଯେଉଁଭଳିଆ ଅଛି ଗୋଟେ ଦୋଳମୁଣ୍ଡେଇ, ଗୋଟେ ବୈବେଳି ସ୍ଥାନ ସହରର ମିଡ଼ିଲ ହାର୍ଟରେ ରହିଛି, ଲୋକମାନଙ୍କ ମଧ୍ୟ ଭିଡ଼ ଜମେ, ଯେ 8 ଦିନ ରହିଲେ ଏଠି, 9 ଦିନ ରହିଲେ, କିଭଳି ରହିଥିଲା କାର୍ଯ୍ୟକ୍ରମ ଏଠି? ବହୁତ ଭଲ ରହିଥିଲା, ବହୁତ ବି ଭିଡ଼ ହୋଇଥିଲା ଠାକୁରଙ୍କର, ବହୁତ। ମା ଅଛନ୍ତି, ମା କେତେ ପ୍ରଭୁ ଆଜି ଫେରିଯିବେ, ପୁଣି ତାଙ୍କ ପୂର୍ବ ତାଙ୍କର ରତ୍ନବିଧିକୁ ଫେରିଯିବେ, ଜନ୍ମବିଧିରେ ଅଛନ୍ତି, ରତ୍ନବିଧି ଫେରିଯିବେ, ଆଉ ସକାଳୁ ସକାଳୁ ଦର୍ଶନ କରିବାକୁ ଆସୁଛନ୍ତି, କେତେ ମନରେ ଆଜି ଦୁଃଖ ପହଞ୍ଚି ନା ନାହିଁ, ଖୁସି ଅଛି ନାହିଁ, ପ୍ରଭୁ ଫେରିବେ ରଥାଡ଼ୁ ହେବେ? ଦୁଃଖ ତ ଅଛି ଭଗବାନଙ୍କ ପାଖରେ, ସବୁ ଦୁଃଖ ସୁଖ ସେଇ ହେଲେ ମନ ଦୁଃଖ ଅଛି ବି ଖୁସି, ଯିଏ ଅଛି କୁଆଡ଼କୁ ଯିବେ, ତାଙ୍କର ରହିବେ, ସମିତି ଭଗବାନ ସମିତିକୁ ଭଲରେ ରଖନ୍ତୁ, ସେତିକି ଦରକାର, ଜଗା ତ ଯିବ ଆଉ ଆଉ କ'ଣ କହିବା। ଏଦିନ କେତେ ଅପେକ୍ଷା ଥାଏ ଆପଣମାନଙ୍କ? ଖୁସି ଲାଗିଥିଲା ବାବୁଡ଼ା ରଥଯାତ୍ରା, ଆମେ ବହୁତ ବହୁତ ଖୁସିରେ ରଖିଥିଲୁ, ବହୁତ ଭିଡ଼ ବି ହେଇଥିଲା, ବହୁତ ଯାତ୍ରୀ ଲୋକ ଆସିଥିଲେ, ବହୁତ ତାଙ୍କ ଭକ୍ତ ବି ବହୁତ ଆସିଥିଲେ, ତାଙ୍କ ଇଚ୍ଛା ଯିବେ ପ୍ରଭୁ ଜଗତରେ। ଆଖିରେ ଦୁଃଖ ଆସିଯାଉଛି କି ଆଖିରେ ଲୋହ ଆସୁଛନ୍ତି, ଯେ ପ୍ରଭୁ ଆସିଥିଲେ, ଲୀଳା ଖେଳା ଲୀଳା ଖେଳା କରୁଥିଲେ, ଆଉ ଲୀଳା ଖେଳା କରିସାରି ପରେ ପୁଣି ପୁନର୍ବାର ଫେରିବା ଯାଉଛନ୍ତି। ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ୍ ସୁବ୍ରତକୁ କହିବି ସେ ଦୃଶ୍ୟ ଦେଖେଇବେ, ଯାହା ଚତୁର୍ଥ ମୂର୍ତ୍ତିକ ରଥ 3ଟି ପ୍ରସ୍ତୁତ ଅଛି, ସେମାନେ ଚକ ମଧ୍ୟ ପ୍ରସ୍ତୁତ ଅଛି, ଯେ ଏଥିରେ କିଛି ସମୟ ପରେ କହିପାରିବା ପାଖାପାଖି ସେ ଯାହା ସୂଚନା ଦେଉଥିଲେ, ପାଖାପାଖି 12ଟା ସମୟ ପରେ ଏହା ପ୍ରସ୍ତୁତ ରହିବ, ରଥକୁ ପୂଜା ହେବ, ରାଜା ଆସିବେ, ଛେରାପହଁରା କରିବେ, ବିଭିନ୍ନ ନୀତିକାନ୍ତ ସମ୍ପନ୍ନ କରିବେ, ତାପରେ ଏହି ରଥ ଆଗକୁ ଯିବ କି ରଥ ପୁଣି ପତିତପାବନ ଅଭିମୁଖେ ଯାତ୍ରା କରିବେ। ନିହାତି ଇଏ ଗୋଟେ ପରମ୍ପରା, ଯେ ଓଡ଼ିଆ ଘରର ପରମ୍ପରା କରିପାରିବା, ପ୍ରଭୁ ଭଗବାନଙ୍କ ପରମ୍ପରା ପ୍ରତିବର୍ଷ ଏଠାକୁ ଆସନ୍ତି ଓ ଯାତ୍ରା କରନ୍ତି, ଲୋକମାନଙ୍କୁ ମନ୍ଦିରରୁ ବାହାରିକି ଦର୍ଶନ ଦିଅନ୍ତି, ଓ ସମସ୍ତ ଯେଉଁମାନେ ଅପେକ୍ଷା କରିଥାନ୍ତି ଦର୍ଶନ ନେଇ କରିପାରନ୍ତି ନାହିଁ, ଅନ୍ୟ ଜାତି ଲୋକମାନେ ସେ ଏଇ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି, ଏଇ ରଥଯାତ୍ରା କେବେ ହେବ, ଆମେ ଟିକିଏ ପ୍ରଭୁଙ୍କ ରଥକୁ ଟିକିଏ ରଥକୁ ଟାଣିବୁ, ଆଗକୁ ନେବୁ, ଆଉ ସେ ସୌଭାଗ୍ୟ ଆମର ନଥାଏ, ଅପେକ୍ଷା କରିଥାଉ। ନିଶ୍ଚିତ ଭାବରେ ଏହା ଗୋଟେ ଖୁସିର ଦିନ ଆଜି ପାଇଁ, ଆଉ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଛି ଯେ ବାହୁଡ଼ା ଯାତ୍ରା, ଯେତେବେଳେ ରଥଯାତ୍ରା କହିପାରେ, ଯେତେବେଳେ ରତ୍ନବେଦୀରୁ ଜନ୍ମବେଦୀକୁ ବାହାରିଥିଲେ, ଲୀଳା ଖେଳା କରିଥିଲେ, ପୁଣି ନବମୀ କାଲି ନବମୀ ସନ୍ଧ୍ୟା ଦର୍ଶନ ଦେଇଥିଲେ, ଆଉ ନିହାତି ଭାବେ ଆଜି ଯେତେବେଳେ ଦଶମୀରେ ପୁନର୍ବାର ଫେରିବାକୁ ବାହାରୁଛନ୍ତି, ଆଉ ଲୋକମାନେ ସକାଳୁ ସକାଳୁ ଆସି ଦର୍ଶନ କରୁଛନ୍ତି, କାରଣ କେହି ଆର ବର୍ଷକୁ ପୁନର୍ବାର ଅପେକ୍ଷା କରିବାକୁ ପଡ଼ିବ ଏଇ ଜନ୍ମବେଦୀରେ ଦର୍ଶନ କରିବା ପାଇଁ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ସକାଳୁ ସକାଳୁ ଉତ୍ସାହ ଅଛି, ସମସ୍ତେ ଆସିକି ପ୍ରଭୁଙ୍କୁ ଏଠି ଆସି ଦର୍ଶନ କରୁଛନ୍ତି, ଆଉ ନିଶ୍ଚିତ ଭାବରେ ଗୋଟେ ଖୁସିର ଆବେଗ ରହିଛି, ନିହାତି ଭାବରେ ଦୁଃଖ ରହିଛି ଯେତିକି ଖୁସି ମଧ୍ୟ ସେତିକି ରହିଛି। ଯାହା ପାଇଁ ଦୃଶ୍ୟ କ୍ୟାମେରା ସୁବ୍ରତ ଦେଖାଉଛନ୍ତି ଦୃଶ୍ୟ, ଯେଉଁଭଳିଆ ମନରେ କଷ୍ଟ ରହିଯାଇଛି ଯେ ପ୍ରଭୁ ଆସୁଛନ୍ତି, ପ୍ରଭୁ ଫେରିଯିବେ, ନିହାତି ଭାବରେ ଏ ଗୋଟେ ଆନନ୍ଦର ଉତ୍ସ। କଟକ ସହର ଏଭଳି ଏକ ସହର, ଭାଇଚାରା ସହର, ଏଠି ବିଭିନ୍ନ ସ୍ଥାନରେ
विभिन्न स्थान में रथ रथयात्रा हुए जो जगन्नाथ मंदिर गुड़िक अच्छी से रथयात्रा हुए और लोक मैंने खुशी बहुत आनंद सहित एथि रथ टाणी था जहाँ ए बर्तमान सकाल समय अच्छी कहींपर शून्य स्थान अच्छी किंतु आउ किसी समय पर भिड़ जमीब ट्राफिक नियम पालन हम सबकि भितर रथ टणा हम आ जगन्नाथ मंदिर विभिन्न अंचल लोक आसने माँ के सका सका दर्शन करा जो आसिले पाखापाखी आठ दिन प्रभु रही सबुदिन खुशी लगे सबुदिन आसी नी देह खराब होता से आसी नी आज आसली रथयात्रा आसती आज आसली आज प्रभु देह खराब होता रथयात्रा आसते कहते आसी नी आज प्रभु कौन बहुत तारी तो सब आम कौन ता दया तो बाट चलीजु आम ना झुंटिले आम भल हेले भी आम प्रभु कालिया ठाकुर से समस्त को शांति रे रखंतु खुशी रे जगत उद्धार करंतु छी। जदि आपण को आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।